ଦୀର୍ଘ 72 ବର୍ଷ ପରେ ପଡ଼ୁଛି ପବିତ୍ର ଏହି ଶ୍ରାବଣ ମାସ। ଶ୍ରାବଣ ମାସର ଆରମ୍ଭ ସୋମବାର ଦିନ ଏବଂ ଏହାର ଶେଷ ମଧ୍ୟ ସୋମବାର ଦିନ। ଏଭଳି ଦୁର୍ଲଭ ସଂଯୋଗ 72 ବର୍ଷ ପରେ ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ଉତ୍ସୁକ ଭକ୍ତ ରାଜଧାନୀରେ ମଧ୍ୟ ଶ୍ରାବଣ ସୋମବାର ପାଇଁ ମନ୍ଦିର ଭିତରେ ଓ ବାହାରେ ଉଭୟ ସ୍ଥାନରେ କାଉଡ଼ିଆ ଓ ସାଧାରଣ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରାବଣ ମାସର 5ଟି ସୋମବାରରେ ଲିଙ୍ଗରାଜ ମନ୍ଦିରରେ 3:30 ବେଳେ ମଙ୍ଗଳ ଆଳତୀ ଅବକାଶ କରାଯିବ। 4ଟାରୁ ସାହାଣ ମେଳା ଦର୍ଶନ ହେବ। ମନ୍ଦିର ଭିତରେ ଏସ୍ଆଇ ପକ୍ଷରୁ ବ୍ୟାରିକେଡ୍ କରାଯାଇଛି। ଭୋର 4ଟାରୁ ଦିନ 12ଟା ପର୍ଯ୍ୟନ୍ତ ଜଳଲାଗି କରାଯିବ। ଠେକି ବେଢ଼ାରେ ରଖି ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଯାଇପାରିବେ କାଉଡ଼ିଆ ଏବଂ ସେମାନଙ୍କୁ 10 ଟଙ୍କା ମୂଲ୍ୟର ଏକ ଟିକଟ କାଟିବାକୁ ପଡ଼ିବ। 3:30ରେ ମଙ୍ଗଳ ଆଳତୀ ଅବକାଶ କରାଯିବ ଏବଂ 4ଟାରେ ସାହାଣ ମେଳା ଦର୍ଶନ କରାଯିବ, ଯେଉଁଟାକି ଆମର ଭିତରେ ଏଏସ୍ଆଇ ତରଫରୁ ବ୍ୟାରିକେଡ୍ କରାଯାଇଛି। ମନ୍ଦିର ଭିତରକୁ ବ୍ଲେଡ୍ ଏବଂ ଛୁରୀ ଆଲୋ ହେବ ନାହିଁ, ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ରଖାଯାଇଛି, 4ଟାରୁ 2ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ଠେକି ଗୁଡ଼ାକ ସେଇଠି ଫିଙ୍ଗିକିରି ଭିତରକୁ ଦର୍ଶନ କରିବାକୁ ଯାଇପାରିବେ, ଭିତରେ ଭୋଗରାଗ କରିପାରିବେ। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। କାଉଡ଼ିଆଙ୍କ ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା, କ୍ରାଉଡ୍ ମ୍ୟାନେଜମେଣ୍ଟ, ଅପ୍ରୀତିକର ପରିସ୍ଥିତିକୁ ରୋକିବା ପାଇଁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଲିଙ୍ଗରାଜ ମନ୍ଦିର ଏବଂ ଅନ୍ୟ 26ଟି ସ୍ଥାନରେ 2 ଜଣ ଅତିରିକ୍ତ ଡିସିପି, 4 ଜଣ ଏସିପି, 6 ଇନ୍ସପେକ୍ଟର, 30 ସବ୍ଇନ୍ସପେକ୍ଟର ଓ ଏସ୍ଆଇଙ୍କ ସହ ମୋଟ 15 ସେକ୍ସନ ଫୋର୍ସ ମୁତୟନ ହେବେ। ରାଜଧାନୀରେ କାଉଡ଼ିଆ ଯିବା ଆସିବା ବାଟରେ ମୋବାଇଲ୍ ପେଟ୍ରୋଲିଂ ଟିମ୍ PCR ରହିବ। ଦୁର୍ଘଟଣା ରୋକିବା ସହିତ ଆଶୁ ଚିକିତ୍ସା ପାଇଁ ଛକମାନଙ୍କରେ ଫାଷ୍ଟ ଏଡ୍ ଓ ମୋବାଇଲ୍ ମେଡିକାଲ ୟୁନିଟ୍ ରହିବ। ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର ଓ ଶ୍ରାବଣୀ ପର୍ବ ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିରରେ ପାଳନ କରାଯିବ, ଆଉ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଉ ତାଙ୍କର ଆଶୀର୍ବାଦ ନେବା ପାଇଁ। ଏହାକୁ ଆଖି ରଖିକି ସବୁ ପ୍ରକାରର ଆରେଞ୍ଜମେଣ୍ଟ, କ୍ରାଉଡ଼ ମ୍ୟାନେଜମେଣ୍ଟ, ଟ୍ରାଫିକ ଆଉ ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଭୁବନେଶ୍ୱର ପୋଲିସ ତରଫରୁ କରାଯାଇଛି। ଜଳ ଉଠାଇବା ସ୍ଥାନ ବା ନଦୀ ପଠାରେ ଓଡ୍ରାଫ୍ ଓ ଫାୟାର ଫାଇଟିଂ ୟୁନିଟ୍ ନିୟୋଜିତ ରହିବେ। ବିଭିନ୍ନ ସ୍ଥାନରେ CCTVର ବ୍ୟବସ୍ଥା ରହିଛି। କଣ୍ଟ୍ରୋଲ ରୁମ୍ ମଧ୍ୟରୁ ଏସବୁକୁ ମନିଟର କରାଯିବ। ସେପଟେ ଲିଙ୍ଗରାଜ ମନ୍ଦିରରେ ପ୍ରାୟ 2 ଲକ୍ଷ କାଉଡ଼ିଆ ଆସିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ହେମନ୍ତ କୁମାର ସେଠୀଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।